జయ జగన్నాథ్. నమస్కార్ ప్రియ దర్శక బంధు, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ ପରପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସରେ ଭଗବତୀ କୃପାଲୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଲୁମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସ ଅନ୍ତର୍ଗତ ଆଜି ପଞ୍ଚମୀ ଦିବସ। ଆଜି ପଞ୍ଚମୀ ଦିବସରେ ମା ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ। ସ୍କନ୍ଦ ମାତା ବୋଲି ସମସ୍ତେ କହନ୍ତି। ସ୍କନ୍ଦର ଅର୍ଥ ସ୍ୱାମୀ କାର୍ତ୍ତିକେୟ। କାର୍ତ୍ତିକଙ୍କର ମା କିଏ ନା ମା ପାର୍ବତୀ। ଆଜି ମା ପାର୍ବତୀ ସ୍କନ୍ଦ ଅର୍ଥ କାର୍ତ୍ତିକ କାର୍ତ୍ତିକଙ୍କୁ କୋଳରେ ଧରି ଆଜି ସଭା ହୁଅନ୍ତି। ଯେଉଁ ମା ମାନେ ବାରମ୍ବାର ଆପଣଙ୍କର ଗର୍ଭ ନଷ୍ଟ ହେଉଛି ବା ଯେଉଁ ଭଉଣୀମାନଙ୍କ ପାଇଁ ବଡ଼ କଷ୍ଟସାଧ୍ୟ ହେଉଛି ସନ୍ତାନ ପ୍ରାପ୍ତି ପାଇଁ, ଯେତେ ଚେଷ୍ଟା କଲେ ବି ପ୍ରାପ୍ତି ହେଉନାହିଁ, ବାଧା ଆସୁଛି। ମାତୃତ୍ୱକୁ ପ୍ରାପ୍ତି କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କଲେ ବି ସୁଦ୍ଧା ସଫଳତା ପ୍ରାପ୍ତି ହେଉନାହିଁ, ତାହେଲେ ନିଶ୍ଚିତ ରୂପରେ ଆଜି ମାତା ସ୍କନ୍ଦ ମାତାଙ୍କୁ ପୂଜା କରନ୍ତୁ। ଭକ୍ତିପୂର୍ବକରେ ମା ସ୍କନ୍ଦ ମାତାକୁ ସମର୍ପିତ ହେଇଯାଆନ୍ତୁ। ମନେ ରଖିଥିବେ, ମନ ଯେତେବେଳେ କୌଣସି ଦେବାଦେବୀଙ୍କ ପାଖରେ ସମର୍ପିତ ହୋଇଯାଏ ତାହେଲେ ନିଶ୍ଚିତ ରୂପରେ ମନର କାମନା ପୂର୍ଣ୍ଣ ହୁଏ। ତାହେଲେ ମନ କାମନା ପୂର୍ଣ୍ଣ ହୁଏ, ସଂକଳ୍ପ ଆମେ କରୁଛେ, ମମାଭୀଷ୍ଟ ସଂକଳ୍ପ ସିଦ୍ଧି ଲାଭାର୍ଥେ, ମାନେ ମୋର ମନର କାମନା ସଂକଳ୍ପ ସିଦ୍ଧି ପ୍ରାପ୍ତି ପାଏ, ମୁଁ ସଂକଳ୍ପ କରୁଛି। ତାହେଲେ ସଂକଳ୍ପ ଶରୀର ପାଇଁ ଆବଶ୍ୟକତା ନାହିଁ, ମନ ପାଇଁ ଆବଶ୍ୟକତା ଅଛି। ତାହେଲେ ମନକୁ ବିଲକୁଲ ହଲଚଲ ନ କରି ମାଙ୍କର ଶରଣାଗତ କରିଦିଅନ୍ତୁ। ଆଜି ଦିବସରେ ମାଙ୍କୁ ଭକ୍ତିପୂର୍ତ୍ତର ଅନୁସାରେ ପୂଜା କରନ୍ତୁ। ଅନେକ ବହୁ ପୁଷ୍ପ, ବହୁ ସୁଗନ୍ଧିତ ପୁଷ୍ପ ଫଳମୂଳ ନେଇ ମାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ମାଙ୍କର କୃପା ଆପଣଙ୍କ ପ୍ରତି ପଡ଼ିବ। ତାହେଲେ କେଉଁ ମନ୍ତ୍ର ଜପ କଲେ ଆମକୁ ସଫଳତା ମିଳିବ? ଓଂ ୟା ଦେବୀ ସର୍ବଭୂତେଷୁ ମା ସ୍କନ୍ଦ ମାତା ରୂପେଣଂ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରକୁ ଜପ କରିବା ନିଶ୍ଚିତ ରୂପରେ ଆମକୁ ଫଳପ୍ରଦ ମିଳିବ, ନିଶ୍ଚିତ ରୂପ ସମସ୍ତେ କରନ୍ତୁ। ଏତଦ୍ ବ୍ୟତୀତ ଖାଲି ସନ୍ତାନ ପ୍ରାପ୍ତି ପାଇଁ ନୁହେଁ, ସନ୍ତାନ ତ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ଦେବ, ଏତଦ୍ ବ୍ୟତୀତ ସନ୍ତାନମାନଙ୍କର ଉନ୍ନତି ଏବଂ ସୁରକ୍ଷିତ ପାଇଁ ମା ବାପାମାନେ ପୂଜା କଲେ ନିଜର ସନ୍ତାନମାନଙ୍କର ଉନ୍ନତି ହୁଏ, ସଫଳତା ଦେଖା ଦେଇଥାଏ। ଚାହେ କୌଣସି ବି କାର୍ଯ୍ୟ ପାଇଁ ସନ୍ତାନମାନଙ୍କ ପାଇଁ ଆପଣଙ୍କୁ ଚିନ୍ତା କରନ୍ତୁ, ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ମା ଭଗବତୀ କୃପାଲୁମୟୀ ସ୍କନ୍ଦ ମାତା ଦେବୀଙ୍କୁ ପୂଜା କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ବାରଟି ରାଶିର ରାଶିଫଳ ବିଷୟ। 26 ମାର୍ଚ୍ଚ 2023 ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି କୃତିକା ନକ୍ଷତ୍ର ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7:18 ଠାରୁ 11:53 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1:24 ଠାରୁ ସାୟଂ 2:55 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4:27 ଠାରୁ 5:58 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତ ଚନ୍ଦ୍ର ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ରାଶିର ରାଶିଫଳ ବିଷୟ। ମେଷରାଶି, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବା ଆବଶ୍ୟକତା ଅଛି, କୃତି ଜିତି ହେବା ଉଚିତ ନୁହେଁ। ଆଜି ଲକି ନମ୍ବର 9, ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ ସାଉଥ୍। ଭଗବତୀ କୃପାଲୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଦିବସରେ ମା ସ୍କନ୍ଦ ମାତାଙ୍କୁ ସମର୍ପିତ ହୁଅନ୍ତୁ, ନିଶ୍ଚିତ ରୂପରେ ସୁଖେ ରହିବେ, ଆନନ୍ଦ ରହିବେ, ସଫଳତା ମଧ୍ୟ ମିଳିବ। ବୃଷରାଶି, ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱୟଂ ଶକ୍ତି ରଖନ୍ତୁ,
ନିଶ୍ଚିତ ରୂପରେ ଆପଣଙ୍କର ଆଜି ନଲେଜ୍, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର କର୍ମ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି କରିବ। କିନ୍ତୁ ଛୋଟ ଛୋଟ ଜିନିଷକୁ ନେଇ, ପାରିବାରିକ ସମସ୍ୟାକୁ ନେଇ କିଛି ସମାଧାନ କରିବା ବଡ଼ କଷ୍ଟ ସାଧ୍ୟ ହେବ। ସେଥି ସକାଶେ ମନକୁ କଣ୍ଟ୍ରୋଲ କରନ୍ତୁ। ଯଦି କାହାରି ସ୍ୱାସ୍ଥ୍ୟ ଖରାପ ଅଛି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଲକି ନମ୍ବର୍ସ 6, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ପାଇଁ ଟିକେ ସାବଧାନ ରହିବେ। ଦ୍ରବ୍ୟ ବସ୍ତୁ ପଦାର୍ଥ ଖର୍ଚ୍ଚ ନଷ୍ଟ ଏବଂ ଅସମୟ ଅନୁସାରେ ବା କୌଣସି ଯେଉଁ ସମୟ ଆପଣଙ୍କୁ ସୁଇଟେବୁଲ ନୁହେଁ କିଛି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଜବରଦସ୍ତି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସିକ୍ସନ୍ ଚାହୁଁନି ଏ କାର୍ଯ୍ୟ କରିବା ପାଇଁ କରନ୍ତୁନି। ଦୁଃଖ ଏବଂ ଭବିଷ୍ୟତ ପାଇଁ ପୀଡ଼ାଦାୟକ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ଦେଖାଦେବ। ଚିନ୍ତା, ଋଣ, ରୋଗ କାର୍ଯ୍ୟ ମଧ୍ୟ ମାଡ଼ି ଆସିବ, ଟିକେ ସାବଧାନ ରହିବେ। ଆଜି ଲକି ନମ୍ବର 5, ଲକି କଲର୍ ସ୍କ୍ରିନ୍, ଲକି ଡାଇରେକ୍ସନ୍ ନର୍ଥ। ଭଗବାନ କୁବେର ଦେବତାଙ୍କୁ ଭକ୍ତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଠିକ୍ ଠାକ୍ ରହିବ ତାହା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଶେଷ କରି ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ହେଉଥିବା କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ, କିନ୍ତୁ ଇନକମ୍ ସୋର୍ସରେ ବେଟର୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଆଜିର ଲକି ନମ୍ବର 2, ଲକି କଲର୍ ହ୍ୱାଇଟ୍, ଲକି ଡାଇରେକ୍ସନ୍ ନର୍ଥ ୱେଷ୍ଟ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଡ଼ି ଦାନ କରନ୍ତୁ ଏବଂ ଚାମିଲି ତେଲର ଦୀପ ଜାଳନ୍ତୁ, ସୁଖର ଦିନ କଟିବ। ସିଂହରାଶି, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପିତାଙ୍କ କଥା ଆଜି ମନେ ପଡ଼ିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ନେଇ ଯଥେଷ୍ଟ ଆଦରତା, ଶ୍ରଦ୍ଧେୟତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ଚାହେ ସେ ବସ୍ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଏମାନଙ୍କ ସହିତ ଆନନ୍ଦ ଏବଂ ଏକ ଆତ୍ମୀୟତା ଭିତରେ ରଖିବା ଆବଶ୍ୟକତା ଅଛି। କୌଣସି ଜବ୍ କ୍ଷେତ୍ରରେ ଜବ୍ ଛାଡ଼ିବାକୁ ଚାହୁଁଛନ୍ତି ବିଲକୁଲ ଠିକ ନୁହେଁ, କିନ୍ତୁ ଆଜି ସମ୍ମାନ ପ୍ରାପ୍ତି ଅଛି। ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ସଦବ୍ୟବହାର ରଖିବା ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରୁଛି ବା କୌଣସି ପାରିବାରିକ ସମସ୍ୟାକୁ ନେଇ ଆପଣ ଚିନ୍ତା ଦେଖା ଦେଉଛି, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। କୌଣସି ଦେବାଦେବୀ ମନ୍ଦିରକୁ ଯାଇ ଭ୍ରମଣ କରନ୍ତୁ, ସେଥିରେ ଆପଣଙ୍କୁ ସୁରକ୍ଷିତ ମିଳିବ। ଆଜି ଲକି ନମ୍ବର୍ସ, ଲକି ନମ୍ବର 5, ଲକି କଲର୍ ସ୍କ୍ରିନ୍, ଲକି ଡାଇରେକ୍ସନ୍ ଇଷ୍ଟ। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରାତଃ ସମୟରେ କୌଣସି ମିଷ୍ଟାନ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାପଡ଼ିବ। କନ୍ୟାରାଶି, କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ କୌଣସି ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଧୋକା ଦେବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଅଛି। ଆଜିର ଲକି ନମ୍ବର୍ସ, ଲକି ନମ୍ବର 5, ଲକି କଲର୍ ସ୍କ୍ରିନ୍, ଲକି ଡାଇରେକ୍ସନ୍ ନର୍ଥ। ଭଗବାନ କୁବେର ଦେବତାଙ୍କୁ ଭକ୍ତର ସହ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଆଜିର ଲକି ନମ୍ବର 6, ଲକି କଲର୍ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ୍ ପାଠ କରନ୍ତୁ। ଭଗବାନ ଗଣେଶ ଭଗବାନଙ୍କୁ ଆଜି ଅଖଣ୍ଡ ଦୀପ ପ୍ରଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଚାରାଶି, ବିଚାରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଟିକେ ଶାସ୍ତ୍ରରେ ଅଛି ନଜରଟା ଦୁର୍ଘଟଣା ଘଟା, ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଲକି ନମ୍ବର୍ସ, ଲକି ନମ୍ବର 9, ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ୍ ସାଉଥ୍। ଭଗବତୀ କୃପା ଆଳୁ ବହି ବା ବଙ୍ଗଳାମୁଖୀଙ୍କର ମନ୍ତ୍ରକୁ ଆଜି ଜପ କରନ୍ତୁ, ସୁଖେ ଦିନ କଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଟିକେ ଦେଖାଦେବ, ମନରୂପୀ ଶତ୍ରୁ, ଶତ୍ରୁ କେହି ନାହାନ୍ତି, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଖର୍ଚ୍ଚ ବୃଦ୍ଧି କରିବ,
Ah, io perché avevo tiro di cado. Perché stavo dando io. Sto prendendo. Adesso l'occhio non morto, l'occhio che non si è proprio. L'occhio era il cielo al testo. Mi sto un po' già la corrotto. Su quel di non morto. Mo corrasi per prima la gomma. Sontano con le anno di dove pigliarti e sopportarci non puoi vedere. Come se metti tu che ci fai, ma poi assai racconto me. Vai come mi trovo il solito, sotto a dolore racconto. Dormo per il tuo volto. Adesso l'occhio non morse il clocchio che l'orso black, l'occhio da riccio lo vesto, ma guarda, non lo apro un gro. Voglio vano, sto tocco batta con un tosso che te lo potevo. E tu al solito so, vedevo un amore tipo di gelato. Lavoro. Come rassi metti mano a copai. Come si proporti, ciò mi c'è, dato tutto l'investimento con i veloci. Coriparanti, export import che ci investe con i baracci, coriparanti, cholocitro che ci investe con i baracci, coriparanti, hotel restaurant che ci investe con i baracci, coriparanti, che tu dici no. Bocciusto mettingo per amore, se cargia con un tuo. Ma non lo che ti va del car. Apronto sotto bisfas, cate mi pare. Sabotando i veri. Che tu bocciusto mettingo. Che bebbe appomanito o sommanito ancora tu ne sei trovi sotto le camere. Adesso l'occhio non morso, e l'occhio grosso black, l'occhio direction west, Bhagavan Hanuman Mahaprabhu numero, Vajra Vana Stotra Pata Kuntu, Ganga Mata Gwalati Kuntu, Chota Chota Pila Mana Bukhi, Chocolate Khai Vyaku Diyantu, Vashchangu Bhajan Vana Kuntu, Sitra Pongra Mungalava Sokrata Mutra Dekhabu, Minorasi. Minorasi Bhakti Vana Kupai, Kono Kori Vyavu Sukutachi, Kono Kori Thik Raivu, Sra Bhani Chanti Kori Vyavu. Duro Jatra Vidya Jatra Brahmano Jogo, Karchiri Sokrataachi, Sarla Vishwasra Dhoka Khai Paranti. Adesso l'occhio non morso, three lucky colors and lucky direction north is to Bhagavan, Vishnu Bhaktas of the Pujarchana Kurunto Sukhati Lakati. Priyadar Sundu, Etatil Ajidin or Baratras Rasipa Ajidos Majesi, Makarchakurum Kamito, which you only the Kabaya with them. Jojavala, Namaskar, Hariyo.